ଓଡ଼ିଶାରେ ବିଜୁ ଜନତା ଦଳ ଭୋଟ କେବଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁଠିକି ପ୍ରଚାରରେ ଯାଆନ୍ତି ଲୋକେ ତାଙ୍କୁ ପସନ୍ଦ କରନ୍ତି ବିଶ୍ୱାସକୁ ନିଅନ୍ତି ଏବଂ ନବୀନ ବାବୁ ଯାହା କହନ୍ତି ତାହା କରନ୍ତି ଏ କଥା ସାରା ଓଡ଼ିଶାରେ ଭାରତବର୍ଷରେ ଜଣା ତେଣୁ ଆଜି ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବ ତାର କାରଣ ହେଲା ଆପଣ ଦେଖିଥିବେ କେତେ ପ୍ରଶ୍ନବାଚୀ ହେଉଥିଲା ଯେତେବେଳେ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ମିଟିଂ କଲେ ଗୋଟେ ସ୍ଲୋରେ ଲୋକଙ୍କର ସମର୍ଥନ ବଢ଼ିଲା ଲୋକ ସମାବେଶ ନବୀନ ବାବୁଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼ ସେଥିରୁ ଆମେ ଆକଳନ କରିସାରିଥିଲୁ ଯେ ଏ ବିଜୟ ନିଶ୍ଚୟ ବିଜୁ ଜନତା ଦଳ ହେବ। ଆଜ୍ଞା ଗୋଟେ କଥା, ଆଜି ରେଜଲ୍ଟ ବାହାରିବ, କାଲି ହଠାତ୍ ଗୋଟେ ଅଭିଯୋଗ ସେମାନେ ଆଣିଲେ ଯେ ଇଭିଏମ୍କୁ ଟ୍ୟାମ୍ପର କରାଯାଇଛି, କିଛି ଜାଗାରେ ଚେଞ୍ଜ କରାଯାଇଛି, କିନ୍ତୁ ବର୍ତ୍ତମାନ ଫଳ ସାମ୍ନାକୁ ଆସିଲା। ଆଚ୍ଛା ଶୁଣନ୍ତୁ, ବିରୋଧୀ ଦଳ କରିବେ କ'ଣ? ଯେତେବେଳେ ଲୋକ ସମର୍ଥନ ହରଉଛନ୍ତି, ଯେତେବେଳେ ଦେଖୁଛନ୍ତି ବିଜୁ ଜନତା ଦଳ ମାନେ କେନ୍ଦ୍ରର ଏତେ ଜଣ ଆସିକରି ବି ବିଜୁ ଜନତା ଦଳ କେବଳ ଗୋଟିଏ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଥରେ ଗଲେ ଏବଂ ଲୋକ ସମର୍ଥନ ବଢ଼ିରେ ଗଲା, ସେମାନେ ଜାଣିସାରିଲେ ଯେ ପରାଜୟ ନିଶ୍ଚୟ, ତାହେଲେ ଅଭିଯୋଗ କରିବେନି ଆଉ କ'ଣ କରିବେ? ଗଣତନ୍ତ୍ର କିଛି ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।